ଆଜି ବାଲିଯାତ୍ରା ମିଳିବ ଦହି ଆଳୁ ବରା ଦମ୍, ତା ସହିତ ଆପଣଙ୍କୁ ମିଳିବ ଠୁଙ୍କା ପୁରୀ। ଚାଲନ୍ତୁ ଆମେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବିଶି ନମସ୍କାର। ଏ ହେଇଗଲା ଆପଣଙ୍କର ମୋ କଟକ ବାଲିଯାତ୍ରା ମେଳା ପାଖେକି ଆସିଗଲେଣି। ଆମେ ବହୁତ ସୁନ୍ଦର ଭାବରେ ଏଇଠି ସବୁ ଷ୍ଟଲ୍ ଗୁଡ଼ା ଧାଡ଼ି ଲାଗିଛି। ତା ସହିତ ସକାଳ ସକାଳଟାରେ ଏତେ ଭିଡ଼ ଯେ ପ୍ରବଳ ଭିଡ଼ ଦେଖିଲେ ଆପଣମାନେ ମନ ଖୁସି ହେଇଯିବ। ସମସ୍ତଙ୍କର ହାତରେ ଗୋଟେ ନୌକା, ତା ସହିତ ଆଉ ଗୋଟେ ହାତରେ ଫୁଲ ମାଳ, ଚନ୍ଦନ ଘିଅ ଦିଅ ଦୀପ। ଚାଲନ୍ତୁ ପୁଣି ଆମେ ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବୁ ଆଜି ଡଙ୍ଗା ଭସାଣିରେ କ'ଣ ହେଇଛି, କ'ଣ ନ ହେଇଛି ଆମେ ଆପଣମାନଙ୍କୁ ଗୋଟେ କରିକି ଦେଖେଇବୁ। ଆସନ୍ତୁ, ଆମେ ଆସିଛୁ ଏବେ ବାଲିଯାତ୍ରା ମେଳା ପଡ଼ିଆକୁ। ବାଲିଯାତ୍ରା ପଡ଼ିଆ ଆଜି ଡଙ୍ଗା ଭସାଣି ଭିଡ଼ିଓ କେମିତି ଲାଗିଲା ଦେଖି ଆସିବା। ଚାଲ ନେବା, ତା ସହିତ ଆମେ ଆପଣମାନଙ୍କୁ ଦେଖେଇବୁ। ଆମେ ଅଲରେଡ଼ି ପହଞ୍ଚି ସାରିଛୁ ବାଲିଯାତ୍ରା ପଡ଼ିଆ। ଆଜି ଆମେ କ'ଣ ଡଙ୍ଗା ଭସାଣି ଭିଡ଼ ପ୍ରବଳ ଭିଡ଼, ଚାରିଆଡ଼େ ଲୋକ ବାରେ ଦହିବରା ଦେଖୁନ, ଡଙ୍ଗା ଆସିଲାଣି। ନିଶ୍ଚିତ ଭାବେ ଏହା ହେଉଛି ବାଲିଯାତ୍ରା ଐତିହାସିକ ଏବଂ ମହତ୍ତ୍ୱ ଓଡ଼ିଶାରେ। ବାଲିଯାତ୍ରା କଟକର ଗୌରବମୟ ପର୍ବ। ବାଲିଯାତ୍ରା ହେଉଛି ଓଡ଼ିଶାର ପ୍ରସିଦ୍ଧତମ ପ୍ରାଚୀନତମ ସାଂସ୍କୃତିକ ମେଳା। ଏହା ପ୍ରତିବର୍ଷ କଟକ ନଗର ମହାନଦୀ ତଟରେ ମନାଯାଏ। ଏହା ଓଡ଼ିଶାର ପ୍ରାଚୀନ କଳିଙ୍ଗ ସାମୁଦ୍ରିକ ବ୍ୟାପାର ଐତିହାସିକ ସାଂସ୍କୃତିକ ଚିହ୍ନ ଭାବେ ପାଳିତ ହୁଏ। ଐତିହାସିକ ଓ ପୃଷ୍ଠଭୂମି ପୁରୁଣା ଦିନର କଳିଙ୍ଗ ସାବଧାନ ବ୍ୟାପାର ମାନେ ଦୀର୍ଘ ସମୁଦ୍ର ଯାତ୍ରା କରି ବାଲି, ଜାଭା ସମୁଦ୍ର, ଶ୍ରୀଲଙ୍କା ଓ ଥାଇଲାଣ୍ଡ ପର୍ଯ୍ୟନ୍ତ ବ୍ୟାପାର କରିଥିଲେ। ଏହି ସାମୁଦ୍ରିକ ଯାତ୍ରାକୁ ବାଲିଯାତ୍ରା ବୋଲି କୁହାଯାଏ। ଏହି ସମୟରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାବଧାନ ଭାବେ ନୂତନ ବର୍ଷ ଯାତ୍ରା ଆରମ୍ଭ କରିଥିଲେ, କାରଣ ଏହି ସମୟରେ ପବନ ଓ ତୀର ଉପଯୁକ୍ତ ଥାଏ। ଆଧୁନିକ ବାଲିଯାତ୍ରା କଟକରେ ସ୍ଥାନ ମହାନଦୀ ତଟ, ଗଡ଼ଗଡ଼ିଆ ଘାଟ, କଟକ। ସମୟ କାର୍ତ୍ତିକ ପୂର୍ଣ୍ଣିମାରୁ ପ୍ରାୟ 7-10 ଦିନ ପର୍ଯ୍ୟନ୍ତ। ଆକର୍ଷଣ ହସ୍ତଶିଳ୍ପ, ବସ୍ତ୍ର, ଖାଦ୍ୟ ଓ ଦେଶୀ ଉତ୍ପାଦନ ବଜାର ଦୋକାନ, ସାଂସ୍କୃତିକ ଅନୁଷ୍ଠାନ, ଲୋକନୃତ୍ୟ ଓ ସଙ୍ଗୀତ, ଖେଳନା ମେଳା, ଖାଦ୍ୟ ଷ୍ଟଲ୍ ଏବଂ କଟକର ପ୍ରସିଦ୍ଧ ଦହିବରା ଆଳୁଦମ୍। ମୁହୂର୍ତ୍ତ ଓ ଗୌରବ। ବାଲିଯାତ୍ରା ହେଉଛି ଏସିଆର ସବୁଠାରୁ ବଡ଼ ଖୋଲା ମେଳା। ଏହା ଓଡ଼ିଶାର ସମୁଦ୍ର ବ୍ୟାପାର ଐତିହ୍ୟକୁ ପୁନରୁଦ୍ଧାର କରାଏ। ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନ ଏବଂ ସାଂସ୍କୃତିକ ସୁଦୃଢ଼ କରେ। ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟକୁ ବିକାଶ କରେ। ଚରିତ୍ର ବାଲିଯାତ୍ରା ପ୍ରାୟ ହଜାର ବର୍ଷ ଧରି ପାଳିତ ହେଉଛି। କଟକ ସ୍ଥିତ 2000 ମସିହାରେ ବାଲିଯାତ୍ରା ଗିନିଜ୍ ୱାର୍ଲ୍ଡ ରେକର୍ଡରେ ନାମ ଲେଖା ହେଇଥିଲା। 22,000ରୁ ଅଧିକ କାଗଜ ଓ ବୋତଲ ନଦୀରେ ପୋତାଯାଇଥିଲା। ବାଲିଯାତ୍ରା ଅର୍ଥ ହେଉଛି ବାଲି ଯିବା ଯାତ୍ରା। ଏହି ଦିନ ଓଡ଼ିଆ ଲୋକ ବୋଇ ଉତ୍ସବ ପାଳନ କରିଥାନ୍ତି, ଯେଉଁଠିକି ସକାଳେ ମହିଳା ଓ ଶିଶୁମାନେ ନଦୀ, ପୋଖରୀ ଆଦିରେ ଛୋଟ ନୌକା ବୋଇତା ବେପାରୀ ଗୀତ ଗାଆନ୍ତି। ଆ କା ମା ବୋଇତା ବୋଇବ। ଏହି ଉତ୍ସବ ମାଧ୍ୟମରେ ଓଡ଼ିଶାର ପୁରାତନ ସମୁଦ୍ର ବାଣିଜ୍ୟ, ସାଂସ୍କୃତିକ ଆଦାନ ପ୍ରଦାନ ଓ ଶାରୀରିକ ଗୌରବକୁ ସ୍ମରଣ କରିଥାଏ।
କେତେ ସୁନ୍ଦର ଭାବରେ ଏଇଠି ପୂଜା ପାଳନ କରାଯାଉଛି। ତା ସହିତ ବ୍ୟାଣ୍ଡ ପାର୍ଟି ବି ଆସିଛନ୍ତି। ଆମେ ବି ଚାରିଆଡ଼େ ଆପଣମାନଙ୍କୁ ଦେଖାଇ ଦେଉଛୁ କେତେ ଗାଡ଼ି, ତା ସହିତ ଟେଣ୍ଟ ହାଉସ୍, ତା ସହିତ ଲୋକ ପ୍ରବଳ ଭିଡ଼। ସମସ୍ତେ ହାତରେ ବଇ ବା ଡଙ୍ଗା ଧରିକି ଆସିଛନ୍ତି। ନଦୀ କୂଳରେ ପୂଜା କରିବେ। ସେଇଠି ପୂଜା କରିଲେ ସାରା ମାତ୍ରେ ଡଙ୍ଗାକୁ ଭସାଣି କରାଯିବ। ଏଇଠି ପାଖରେ ବି ମିଳୁଛି ଆପଣମାନଙ୍କ ପାଇଁ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ଆଉ ଦିଆ, ତା ସହିତ ମିଳୁଛି ଡଙ୍ଗା। ଆପଣମାନେ ବି ଆସିକି ଏହି ଡଙ୍ଗା କିଣିକି ଆଜି ବୈଦକୁ ଡଙ୍ଗା ଭସାଣି କରିପାରିବେ। ଦେଖୁଛନ୍ତି ବୈଦିକ କେତେ ସୁନ୍ଦର ଭାବରେ ଡଙ୍ଗାଟାକୁ ସଜବାଜ କରିଛନ୍ତି। ଆଉ ଏହି ଡଙ୍ଗାଟାକୁ ଧୀରେ ଧୀରେ ଆମ ପଟକୁ ଆସିଯାଉଛି। ଚାଲନ୍ତୁ ଆପଣମାନଙ୍କୁ ଏହି ଡଙ୍ଗାଟିକୁ ବି ଦେଖାଇ ଦେବୁ। ଏହି ଡଙ୍ଗାରେ ତ ଆସୁଛନ୍ତି, କିନ୍ତୁ ହଜାର ହଜାର ଛୋଟ ଛୋଟ ଡଙ୍ଗା ଏହି ମହାନଦୀ ତଟରେ ଭାସି ଭାସି ଯାଉଛି। ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ସକାଳ ସକାଳ ପାହାନ୍ତରେ ଫୁଲ ସହିତ ଡଙ୍ଗା, ତା ଉପରେ ଦିଆର ବତିର ଆଲୋ। ବହୁତ ସୁନ୍ଦର ଭାବରେ ସଜବାଜ କରିଛନ୍ତି। ଏହି ଡଙ୍ଗାଟିକୁ ଦେଖିଲେ ଆପଣମାନଙ୍କର ମନ ବହୁତ ଖୁସି ଲାଗିଯିବ। ଆସନ୍ତୁ ପୁଣି ଆମେ ଆଗକୁ ଯିବା। ଆପଣମାନଙ୍କୁ ଏହି ମହାନଦୀ ତଟକୁ ଦେଖାଇବୁ ଆଉ କହିବୁ। ଆମେ ବି ବହୁତ ଖୁସି, ଆପଣମାନେ ଖୁସି ତ? ଚାଲନ୍ତୁ ଆଗକୁ ଯିବା। ଏହିଟି ଲାଗିଛି ଛୋଟ ମାର୍କେଟରେ ମିଳୁଛି ଆପଣମାନଙ୍କୁ ଛୋଟ ଛୁଆମାନଙ୍କ ପାଇଁ ବେଲୁନ୍, ତା ସହିତ ଖେଳନା। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମେ କେମିତି ଲାଗିଲା? ବଢ଼ିଆ ଲାଗିଲା। ଏମିତି ମାନେ ଏ ବର୍ଷ ବେଶୀ ଭିଡ଼ ହେଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଭିଡ଼ ହେଇଛି। ଆସିଥିଲୁ କିନ୍ତୁ ଆମେ ଲେଟ୍ ହେଇଗଲୁ, ତ ଆଜି ବେଶୀ ବହୁତ ଭିଡ଼। ଦେଖନ୍ତୁ ହଜାର ଟଙ୍କା ଯାଉଛି। ଠିକ୍ ଅଛି, ସକାଳ ଗୋଟେ ମନ ଖୁସି କରିଦେବୁ। ବହୁତ ଖୁସି। ଏମାନେ ଥିଲେ ଆମର ସାଙ୍ଗମାନଙ୍କ ସହିତ ବୁଲି ବହୁତ ଖୁସି ମଜା ମସ୍ତି କରିଲୁ। ଲୋକଙ୍କ ସହିତ ଭେଟିଲୁ, କଥାବାର୍ତ୍ତା ବି ହେଲୁ। ଆଉ ସାଙ୍ଗସାଥି ସହିତ ବି ଦେଖା ସାକ୍ଷାତ ହେଇଥିଲା। ସାଙ୍ଗସାଥି ବି ଆସିଥିଲେ, କଥାବାର୍ତ୍ତା ହେଲୁ। ବହୁତ ଖୁସିରେ ଏହି ଡଙ୍ଗା ଭସାଣିକୁ ବହୁତ ଖୁସିରେ ପାଳନ କରିଲୁ। ବହୁତ ଖୁସି ଲାଗିଲା। ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ ଛୋଟ ଷ୍ଟଲ୍। ଏହି ବାଲିଯାତ୍ରା ବା ବାଲିଯାତ୍ରା ମେଳା ପାଇଁ କେତେଗୁଡ଼ା ଆସିଛି ଷ୍ଟଲ୍। ସବୁ ଟିକେ କରି ଆପଣମାନଙ୍କୁ ଦେଖାଇବୁ। ଆପଣମାନେ ଆସନ୍ତୁ, ଏହି ଷ୍ଟଲ୍ରେ ବୁଲିକି ଯାଆନ୍ତୁ। ଏଇଠି ରସି ଉପରେ ନାଚ ଏତେ ସୁନ୍ଦର ଭାବରେ ନାଚୁଛନ୍ତି। ପ୍ରାୟ 17-18 ବର୍ଷର ଝିଅଟି ଡେଙ୍ଗା ବାଲାନ୍ସ କରିକି। ଆଉ ବାଲିଯାତ୍ରା କଟକ ଉତ୍ସବ 2025 ବହୁତ ସୁନ୍ଦର ଭାବରେ ଆମେ ଉପଭୋଗ କରିଲୁ, ଦେଖିଲୁ। ଆପଣମାନଙ୍କୁ ନିହାତି ଏହି ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ ପୁଣି ଆମେ ଆଗକୁ ଷ୍ଟଲ୍ ଦେଖାଇବୁ, ଆଉ ତା ସହିତ ଛୋଟ ବଜାର ଦେଖାଇବୁ। ମାର୍କେଟରେ ଆପଣମାନଙ୍କ ଫୁଲ ଦାନ ସବୁ ଆସିଛି। ଏଇଟା ହେଉଛି ଜାତୀୟ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉତ୍ସବ। ଏହି ଭିତରେ ବହୁତ ଷ୍ଟଲ୍ ଅଛି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆମେ ଏବେ ଭିତରକୁ ଯାଉନୁ, ତ ଆପଣମାନଙ୍କୁ ଖାଲି ଏହି ଦୂରରୁ ଝଲକ ଦେଖାଇ ଦେଉଛୁ। ଏହି ବହୁତ ବଡ଼ ଷ୍ଟଲ୍ ଅଛି। ଏଇଟା ହେଉଛି ଆପଣମାନଙ୍କ ପାଇଁ ସାଂସ୍କୃତିକ ଏବଂ କଳାକାର୍ଯ୍ୟ ସୂଚୀ ପାଇଁ ଏଇଠି ବସିକି ଆପଣମାନେ ଉପଭୋଗ କରିପାରିବେ। ବହୁତ ଖୁସି ଲାଗିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଛୋଟ ଷ୍ଟଲ୍ କରିଛନ୍ତି। ଚାରିଆଡ଼େ ଷ୍ଟଲ୍ ମେଳାରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମେ ଏବେ ପାଖାପାଖି ଗେଟ୍ ହେଇଗଲୁଣୁ। ମେନ୍ ଗେଟ୍, ବାଲିଯାତ୍ରାର ମେନ୍ ଗେଟ୍ ହେଉଛି ଏଇଟା। ବହୁତ ସୁନ୍ଦର ଭାବରେ ୟେଲୋ କଲର୍ କରିକି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଏବଂ ଚାରି ସାଇଡ଼୍ ଲାଇଟ୍ ଏବଂ ଲୋକର ଭିଡ଼ ପ୍ରବଳ। ଆମେ ଏହିରେ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆପଣମାନେ ବି ଆସନ୍ତୁ, ବାଲିଯାତ୍ରା ଦେଖିକି ଯାଆନ୍ତୁ। କଟକ ସହର ହୋଲଚୁଲ୍ ହେଇଗଲା। ଠିକ୍ ଅଛି ଭାଇ, ଆମେ ଧୀରେ ପୁଣି ଆଗକୁ ଯିବା। ଏହି ବି ଛୋଟ ଷ୍ଟଲ୍ ଆପଣମାନଙ୍କୁ ବି ଦେଖାଇ ଦେଉଛୁ। କେତେ ଲମ୍ବା ଆଉ କେତେ ସ୍ପେସ୍ ଅଛି, ଆପଣମାନେ ଚାଲି ବୁଲି ପାରିବେ। ଏଇଠି କାମ ଚାଲିଛି, କାଲିଠୁ ଷ୍ଟାର୍ଟ ହେବ ଷ୍ଟଲ୍, ସେଥିପାଇଁ ଜୋରଦାରିଆ କାମ ଚାଲିଛି। ଚାଲନ୍ତୁ ପୁଣି ଆଗକୁ ଯିବା। ଏଇଠି ହେଉଛି କଟକ ପ୍ରସିଦ୍ଧ ଟଙ୍କାପୁରୀର ପ୍ରସିଦ୍ଧ। ଆଉ ଏପଟେ ବି ଷ୍ଟଲ୍ ଆଉ ବହୁତ ଦୂରରେ ଦେଖାଯାଉଛି ଆପଣଙ୍କର। ଏ ବି ଷ୍ଟଲ୍ ହେଇଗଲା।
बहुत सुंदर भाव में स्टॉल को डेकोरेट करिसंती आउ एटी होची आपनकर जातीय स्तरीय मेला आ सेपटे कौन गोटे आसूची पूरा धुआं करके आसूची अच्छा अच्छा ये म्युनिसिपालिटी तरफ सबुआड़े मशा खेलिया धुआं प्रस्तुत करिसंती आउ धुआं चालुछंती वाह कि धुआं पूरा धड़ा करके जाउछि यदि कि मशा थिबे सब मशा गुड़ा दौड़ी दौड़ी से पड़े जिबे आउ ठीक अच्छे आम आपण मानक बहुत स्टल देखेदेलु बहुत बड़ एरिया रे यही बालीजात्रा मेला उत्सव हम आपण मैंने भी आसतु आम भी एवं धीरे धीरे घर को गस्त करवा पुणी संध्या बेले आसबू आपण मानक भल वीडियो देखु थैंक यू बाय बाय यही वीडियो आपण मानक केमिति लगिला निहाती मो सांताल ब्लॉगर बी को कमेंट करके कहिबे एवं सब्सक्राइब करथिले बेल आइकन देवंतु और सब्सक्राइब न करथिले सब्सक्राइब कर दियंतु ठीक अच्छे आम धीरे धीरे एवं आग को गड़ी गड़ी चलुनी बाय बाय थैंक यू पुणी देखा हबो बालीजात्रा मेला पार्ट 2 रे।